ଗୋପାଳ ବାବୁ ଜଣେ ସେବାନିବୃତ୍ତ ଅଧ୍ୟାପକ। ସକାଳ 10ଟାରେ ସମ୍ପୂର୍ଣ୍ଣ ସୁସ୍ଥ ଜଣାପଡ଼ୁଥିଲେ। ମାତ୍ର ସନ୍ଧ୍ୟା 7ଟା ବେଳକୁ ଜ୍ୱର ସହିତ ସବୁ ଲକ୍ଷଣ ତାଙ୍କଠାରେ ଦେଖାଗଲା, ଯାହାକି ଜଣେ କରୋନା ପଜିଟିଭ ରୋଗୀଠାରେ ସାଧାରଣତଃ ଦେଖାଯାଏ। ପରିବାରର ଅନ୍ୟ ସଦସ୍ୟମାନଙ୍କ ମୁହଁରେ ଏକ ଅଜଣା ଭୟର ଚିହ୍ନ ସ୍ପଷ୍ଟ ଜଣାପଡ଼ୁଥାଏ। ତାଙ୍କ ଖଟିଆ ଘରର ଗୋଟେ ପୁରୁଣା ପ୍ରାୟ ଅବ୍ୟବହୃତ ବଖରାରେ ତାଙ୍କୁ ରଖି ଦିଆଗଲା, ଯୋଉଠି ତାଙ୍କର ପୋଷା କୁକୁର ମାର୍ଶଲର ବସା ଉଠା ହୁଏ। ଗୋପାଳ ବାବୁ କିଛି ବର୍ଷ ତଳେ ଗୋଟେ କୁକୁର ଛୁଆକୁ ରାସ୍ତା କଡ଼ରୁ ଉଠେଇ ଆଣି ଅତି ଯତ୍ନର ସହିତ ପାଳିଥିଲେ। ନାମ ଦେଇଥିଲେ ମାର୍ଶଲ। ଏହି ବଖରାରେ ଏବେ ଗୋପାଳ ବାବୁ, ତାଙ୍କ ଖଟିଆ ଓ ତାଙ୍କ ପ୍ରିୟ ମାର୍ଶଲ। ନିଜର 2 ପୁଅ ଓ ବୋହୂ ତାଙ୍କଠାରୁ ଦୂରତା ବଜାୟ ରଖିବା ସହିତ ପିଲାମାନଙ୍କୁ ବି ନିଜ ଜେଜେଙ୍କ ପାଖକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦେଲେ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନମ୍ବରରେ ସୂଚନା ଦେଇ ଦିଆଗଲା। ଏହି ଖବର ସାଇ ପଡ଼ିଶା ଚାରିଆଡ଼େ ଖେଳିଗଲା, କିନ୍ତୁ ଗୋପାଳ ବାବୁଙ୍କୁ ଦେଖା କରିବାକୁ କେହି ଆସିଲେ ନାହିଁ। ଶାଢ଼ୀ ପଣତରେ ମୁହଁକୁ ବାନ୍ଧି ହାତରେ ବାଡ଼ିଟିଏ ଧରି କେହି ଜଣେ ପଡ଼ିଶା ବୁଢ଼ୀ ଆସି ଗୋପାଳ ବାବୁଙ୍କ ସ୍ତ୍ରୀଙ୍କୁ କହିଲା, ଆରେ କିଏ ଜଣେ ଟିକେ ଦୂରରେ ରହି ଖାଇବା ଖାଦ୍ୟଟା ବଢ଼େଇ ଦିଅ, ନଚେତ୍ ହସ୍ପିଟାଲରେ ତାଙ୍କୁ ଭୋକିଲା ହିଁ ଉଠେଇ ନେବେ। ଏବେ ପ୍ରଶ୍ନ ଉଠିଲା, ତାଙ୍କ ପାଇଁ ଖାଇବା କିଏ ନେଇକି ଯିବ? 2 ବୋହୂ ନିଜ ଶାଶୁ ହାତରେ ଖାଦ୍ୟ ଥାଳି ଧରେଇ ଦେଲେ। ଥାଳି ଧରିବା କ୍ଷଣି ଗୋପାଳ ବାବୁଙ୍କ ସ୍ତ୍ରୀଙ୍କ ହାତ ଥରିବାକୁ ଲାଗିଲା। ତାଙ୍କୁ ଲାଗିଲା ଗୋଡ଼ 2ଟା ସତେ ଯେମିତି କୌଣସି ଖୁଣ୍ଟରେ ବାନ୍ଧି ଦିଆଯାଇଛି। ଏସବୁ ଦେଖିକି ପଡ଼ୋଶୀ ବୁଢ଼ୀ କହିଲା, ଆରେ ତୋ ସ୍ୱାମୀ ସେ, ତୁ ବି ମୁହଁ ବାନ୍ଧିକି ଚାଲିଯା, ଆଉ ଦୂରରୁ ଥାଳି ବଢ଼େଇ ଦେ, ନିଜେ ଖାଇ ନେବ। ସବୁ ବାର୍ତ୍ତାଳାପ ଗୋପାଳ ବାବୁ ଚୁପଚାପ ଶୁଣୁଥିଲେ। ତାଙ୍କର ଥର ଥର ଓଠରେ କହିଲେ, ତାଙ୍କ ପାଖକୁ କେହି ନ ଆସିବାଟା ହିଁ ଭଲ, ତାଙ୍କୁ ଭୋକ ନାହିଁ। ଏହି ସମୟରେ ଆମ୍ବୁଲାନ୍ସ ଆସିଯାଏ। ଗୋପାଳ ବାବୁ ଆମ୍ବୁଲାନ୍ସରେ ଉଠିବା ପୂର୍ବରୁ ଥରେ ପଛକୁ ଚାହିଁ ନିଜ ଘରକୁ ଭଲ କରି ଟିକେ ଦେଖିନେଲେ। ପ୍ରଥମ ମହଲାର ଝରକାରୁ ମାସ୍କ ପିନ୍ଧିଥିବା ନାତି ନାତୁଣୀ ଓ ତାଙ୍କର ପଛପଟେ ଓଢ଼ଣା ଦେଇ ଠିଆ ହୋଇଥିବା 2 ବୋହୂଙ୍କୁ ଦେଖିପାରିଲେ। ନାତୁଣୀ ହାତ ହଲେଇ ବାଏ କହିଲା। ତଳ ମହଲାରେ 2 ପୁଅ ନିଜ ମାଙ୍କ ସହିତ ଛିଡ଼ା ହୋଇଥିଲେ। ଅନେକ ଭାବନା ତାଙ୍କ ଭିତରେ ଝଡ଼ ସୃଷ୍ଟି କରୁଥିଲା। କ୍ଷଣକ ପାଇଁ ତାଙ୍କୁ ଲାଗିଲା ଯେମିତି ଜୀବନଟା ବିଦାୟ ବୋଲି କହିଦେଲା। ଗୋପାଳ ବାବୁ ଛଳ ଛଳ ଆଖିରେ ନିଜ ଘରର ଦୁଆର ମୁହଁରେ ବସି ଚୁମ୍ବନଟିଏ ଦେଇ ଆମ୍ବୁଲାନ୍ସରେ ବସି ପଡ଼ିଲେ। ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବାଲ୍ଟିଏ ପାଣି ଆଣି ଦୁଆର ମୁହଁରେ ସେ ବସିଥିବା ଜାଗାରେ ଢାଳିଦେଲେ। ଏହାକୁ ତିରସ୍କାର କୁହାଯିବ ନା ମଜବୁରୀ? କିନ୍ତୁ ଏ ଦୃଶ୍ୟ ଦେଖି କୁକୁର ବି କାନ୍ଦି ପକେଇଲା। ଗୋପାଳ ବାବୁଙ୍କୁ ହସ୍ପିଟାଲ ନେଇକି ଯାଉଥିବା ଆମ୍ବୁଲାନ୍ସ ପଛେ ପଛେ ଲାଙ୍ଗୁଡ଼କୁ ହଲାଇ ହଲାଇ ଚାଲିଲା। ଗୋପାଳ ବାବୁ ହସ୍ପିଟାଲରେ 14 ଦିନ ରୁହନ୍ତି। ତାଙ୍କର ସବୁ ପରୀକ୍ଷା ସାମାନ୍ୟ ଥିଲା। ତାଙ୍କୁ ପୁରାପୁରି ସୁସ୍ଥ ଘୋଷଣା କରି ଡିସଚାର୍ଜ କରିଦିଆଗଲା। ସେ ହସ୍ପିଟାଲରୁ ବାହାରକୁ ଆସି ଦେଖନ୍ତି ତ ତାଙ୍କ କୁକୁର ମାର୍ଶଲ ବସିଛି। 2 ଜଣ ପରସ୍ପରକୁ ଜାବୁଡ଼ି ଧରିଲେ। ଜଣଙ୍କ ଆଖିରେ ଗଙ୍ଗା ତ ଅନ୍ୟ ଜଣଙ୍କ ଆଖିରେ ଯମୁନା ବହି ଚାଲିଥିଲା। ତାଙ୍କ ପିଲାମାନଙ୍କ ଗାଡ଼ି ତାଙ୍କୁ ନେବାକୁ ପହଞ୍ଚିବା ପୂର୍ବରୁ ନିଜ କୁକୁରକୁ ନେଇ ଅନ୍ୟ ଦିଗରେ ସେ ବାହାରି ପଡ଼ିଲେ। ସେ ଦିନଠୁ ତାଙ୍କୁ କେହି ଆଉ ଦେଖି ନାହାନ୍ତି। ତାଙ୍କ ନିଖୋଜ ହେବା ଖବରକାଗଜରେ ପ୍ରକାଶ ପାଇଛି। ସୂଚନା ଦେବା ବ୍ୟକ୍ତିଙ୍କୁ 40,000 ପୁରସ୍କାର ଦିଆଯିବ। ହଁ, 40,000। ପଢ଼ିକି ମନେ ପଡ଼ିଲା, ତାଙ୍କର ପେନସନ୍ ଏତିକି ଆସୁଥିଲା ଓ ନିଜର ପରିବାରର ହସ ଖୁସି ପାଇଁ ସେ ଉଡ଼େଇ